ଇଏ ହେଉଛି କଣ୍ଟିଆନାଳ। ଇଏ ପଟ୍ଟାମୁଣ୍ଡେଇର ଯୋଗାଯୋଗ ରାସ୍ତା। ଏଠି କେନ୍ଦ୍ରାପଡ଼ାକୁ ରାସ୍ତା। ପଟ୍ଟାମୁଣ୍ଡେଇ ବ୍ଲକ କଣ୍ଟିଆନାଳ। ଏଠି ବ୍ରିଜ୍ କାମ ଚାଲିଛି। ଏ ବ୍ରିଜ୍ କାମକୁ ଟେଣ୍ଡର ନେଇଛନ୍ତି ଏବେକାର ଯିଏ ବିରଜା କନଷ୍ଟ୍ରକ୍ସନ୍। ବିରଜା କନଷ୍ଟ୍ରକ୍ସନ୍ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ବ୍ରିଜ୍ କାମକୁ ବହୁତ ତ୍ୱରାନ୍ୱିତ ଭାବରେ ଆଗେଇ ନେଉଛନ୍ତି। ଏଠି ଦୁଇଟି ପିଲର ଏଇ ପଟରେ ହେଲାଣି ବର୍ତ୍ତମାନ। ଯାହା ହେଉ, ବିରଜା କନଷ୍ଟ୍ରକ୍ସନ୍କୁ ଧନ୍ୟବାଦ ଯେ କି ଆଗ ଯେଉଁମାନେ କରୁଥିଲେ, ସେମାନେ ଏତେ ଶୀଘ୍ର କୁଇକ୍ କାମ କରୁନଥିଲେ, କିନ୍ତୁ ବିରଜା କନଷ୍ଟ୍ରକ୍ସନ୍ ବହୁତ ଶୀଘ୍ର କୁଇକ୍ କାମ କରୁଛି। ଇଏ ହେଉଛି କଣ୍ଟିଆନାଳ, ପଟ୍ଟାମୁଣ୍ଡେଇ ବ୍ଲକର। ଇଏ ହେଉଛି ଦୁଇ ତିନୋଟି ପଞ୍ଚାୟତ ଏଇ ନଦୀ ଏପଟରେ ଅଛି ଏବଂ ସେପଟକୁ ଲୋକ ଡଙ୍ଗା ଯୋଗେ ପାର ହେଉଛନ୍ତି, ଯାହାକି ସବୁବେଳେ ସ୍କୁଲ କଲେଜ ମାନ ଅଛି। ସ୍କୁଲ କଲେଜକୁ ପିଲାମାନେ ମଧ୍ୟ ଯାଆନ୍ତି ପାର ହୋଇ। ଇଏ ହେଉଛି କଣ୍ଟିଆନାଳ। ସେପଟରେ ତିନୋଟି ପିଲର ବର୍ତ୍ତମାନ ପିଲର ଉଠିଛି, ସମ୍ପୂର୍ଣ୍ଣ ଭାବରେ ଉଠି ସାରିଛି। ୟାପରେ ସେଠି ଛାତ ପଡ଼ିବ। ଆଉ ଏଫାକରେ ମୁଖ୍ୟ ଏଠି ବର୍ତ୍ତମାନ ମାଟି ବାଡ଼ ବନ୍ଧା ଯାଇ ବର୍ତ୍ତମାନ ପାଣି ଭିତରେ ଗୋଟିଏ ପିଲର ପଡ଼ିଗଲେ ଇଏ ଉପରେ ପିଲର ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ସରିଯାଇଛି ତ୍ୱରାନ୍ୱିତ ଭାବରେ ଏବଂ ଜୋରସୋରରେ କାମ ଚାଲିଛି। ଯାହା ହଉ, ଧନ୍ୟବାଦ। ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଧ୍ୟାନ ଦେଲେ। ପଟ୍ଟାମୁଣ୍ଡେଇ ବ୍ଲକର ଯେଉଁ କେତୋଟି ପଞ୍ଚାୟତ ଏପଟରେ ଅଛି, ଯାହାକି କେନ୍ଦ୍ରାପଡ଼ାକୁ ଗମନାଗମନ ପାଇଁ ସୁବିଧା ହେବ ଏବଂ ବିଭିନ୍ନ କଲେଜ ସ୍କୁଲ ଏଫାକରେ ଅଛି, ସେଫାକରେ ଅଛି, ସ୍କୁଲ କଲେଜ ପିଲାମାନେ ମଧ୍ୟ ଯାଇପାରିବେ। ଏବଂ ବିଶେଷ କରି ଯାହା ଓଡ଼ିଶାର ଭାତ ହାଣ୍ଡି, ଯାହାକି ଚାଷୀମାନେ ବିଭିନ୍ନ ଫସଲ ମଧ୍ୟ